जय जगन्नाथ। स्वागत करुच्छे आउ गोटे नुआ मनोरंजन धर्मी कार्यक्रम को। आज आम अतिथि जी अच्छा आप देखिपे भालू भाया आज किसी ठीक ठिकना नहीं कारण एम म्यूजिकल कहलाट्रोडक्शन तो एम मुझे खातिर भी कैनि बादाम फादाम खाऊ आराम से कि क्वेश्चन कराया पड़ा भाग्य खराब पड़े ये लोक सब म्यूजिकल मिलेंगे हाँ गोटे दी मिनट मुझे चाहूनि भाई मुझे एमती आज पार सर कैमेराटा एपटे जल्दी पचार मो नाटली ना कहीं कहले आम मैंने म्यूजिकल एबे अनुभव हो जा केबे पुनी आमे हे जीवा शाहरुख खान एबे पुनी आमे कैटरीना कैफ हे जीवा सेबे पुनी ढिंचाक पूजा हे जीवा तो हमर ना किछ नै अपन मते ठीक अनुभव बाबूसन ठीक थला कैटरीना कैफ हां आमे सब अपन देखि ना दिबो दे फिगर समस्त कथा आछ न त अपन ओटा काम करू जदी एते डाकियो रहै छ मोर इंट्रोडक्शन मारै छ म्यूजिकली लवर मते डाकि पर ଖେଳ ଚାଲୁଥିଲା ନା ଛାଡ ସେ କଥା ଛାଡ ମୁଁ ସେ ବିଷୟରେ ଏଠି କହିବାକୁ ଚାହୁଁନି ଗୋଟେ ମିଡିଆ ସାମ୍ନାରେ ଆଚ୍ଛା ସେଇଠୁ କଣ ହେଲା ସେ ଗୋଟେ ଦିନ ଆସିଲା ରାଗିକି କହିଲା ମୋର ତମ ସହିତ ବ୍ରେକଅପ୍ କରିବାର ଅଛି ତମ ଲୋକ ଚିହ୍ନାନ୍ତି ତମର କଣ ଔକାତ ଅଛି ମୋର ଗୋଟେ ଦରକାର ଟିକେ ସେଲିବ୍ରିଟି ଲୋକ ତାକୁ ଚିହ୍ନିଥିବେ ପାର ହେଇଗଲା ମାନେ ହଜାର ରୁ କହିବେ ଏଇ ଗଲା ତା ବୟଫ୍ରେଣ୍ଡ ଯାଉଛି ତମେ ସେଇଠୁ କରି ବ୍ରେକଅପ୍ ଆପଣ ମୋ ଆଡ଼ୁ ଭାବୁଛନ୍ତି ବହୁତ କଷ୍ଟ ମିଳିଥିଲା ତ ସେଇଠୁ ମୁଁ ବହୁତ ଦୁଃଖରେ ଥାଏ ସେବେ ମୋର ମୋ ସାଙ୍ଗ ଆସିକି ମୋତେ କହିଲା କହିଲା ଆଉ ଭାଇ ଦୁଃଖରେ କ'ଣ ହେଉଛି ଗୋଟିଏ ତତେ ଆପ୍ଲିକେସନଟେ ଦେଉଛି ସେ ଗୋଟେ ଅମ୍ବି ବୋଲି ଗୋଟେ ପିଲାଟେ ତ ସେଇଠୁ ମୁଁ କ'ଣ କହିଲି କହିଲି କ'ଣ ହେଇଛି କ'ଣ ଆପ୍ଟା ଦେଖା ସେଇଠୁ ସେ ମୋତେ ମ୍ୟୁଜିକାଲିଟା ଦେଲା କହିଲା ଏଇଟା କର ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ସବୁ କରୁ ବହୁତ ଟାଇପ୍ର ଚୁତିଆମି ଅଛି ଏଥିରେ କହିଲା ଲୋକ ଦେଖିବେ ଖୁସି ହେବେ ବିଶ୍ୱାସ କରିବେ ହଁ ମୁଁ ତାପରେ ଆଣି ଯେତେବେଳେ କଲି ମୁଁ ସେତେବେଳେ ଏନ୍ଜୟ କରିବାକୁ ଲାଗିଲି ନା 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 ଫ୍ରି ଟାଇମ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ କାମ କରିଦିଏ ଯେମିତି ପାଠ ପଢିବା କି ଘର କାମ ନହେଲେ ଏଇଟା ମୋର ଫୁଲ୍ ଟାଇମ୍ 10-12 ଘଣ୍ଟା ଦିନରେ ମୋର ମ୍ୟୁଜିକାଲ ଗୋଟେ ପାଠ ମାନେ ସବୁ ଚାକିରି ବାକିରି କମ୍ପାନୀର କ'ଣ କାମଟେ କି ଆମର ଘରେ କ'ଣ କାମଟେ କରେ ସେଇଟା ଫ୍ରି ଟାଇମ୍ ଦେଖନ୍ତୁ ଆଉ କ'ଣ ଏଇ ଏଇଟା କାଟିଦେବୁ ଏମିତି ତେଣୁ ସେଇଟା ଏଇ 10-12 ଘଣ୍ଟା ମୋର ଖାଲି ମ୍ୟୁଜିକାଲ ଆମେ ଦେଉଛୁ କେତେ 10-12 ଘଣ୍ଟା ବିଶ୍ୱାସ କରନ୍ତୁ ମାନେ ଆପଣ ଦେଖିଲେ ଲାଗୁଛି ଆପଣଙ୍କୁ ଏ ବୁଲା ଷଣ୍ଢ କାହିଁ କେଞ୍ଚୁ ନାହାନ୍ତି ଏଇଟା ବେଜିତ କରିବା ଗାଡି ମ୍ୟାଡାମ୍ ଟିକେ ଖାଇବି ନା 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 ମ୍ୟୁଜିକାଲ କରୁଛନ୍ତି କାହିଁକି ହଁ ଛାଡ ମାନେ ଏକ କରିକି ଆପଣଙ୍କୁ ମିଳୁଛି କ'ଣ ମିଳୁଛି କ'ଣ ମାନେ ଆପଣ ବିଶ୍ୱାସ କରିବେନି ଆଉ ଆମର ଏଇ ଯେଉଁ ଯେତିକି ମ୍ୟୁଜିକାଲି କରୁଛନ୍ତି ଆମେ ସବୁ ଗୋଟେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ହଁ ଆଉ ଫେସବୁକ୍ରେ ତ ଆମର ଏମିତି ଚର୍ଚ୍ଚ ଗୋଟେ ବିଶ୍ୱାସ କରିବେନି ଗୋଟେ ମ୍ୟୁଜିକାଲି କରିକି ଭଲଟେ ଯେତେବେଳେ ହ୍ୱାଟ୍ସଆପ୍ରେ ଦେଇଦେବୁ ଆମେ ସ୍ଟାଟସ୍ରେ ଦୁଇ ତିନିଟା ଝିଅ ଖାଲି ଅସମ୍ ଲଭ୍ ସିମ୍ବଲ୍ ଏଇ ଯେଉଁ କିନ୍ତୁ ଇଁ ହେଇକି ଆଖିରୁ ଦୁଇଟା ହାର୍ଟ ଥାଏ ଚିତ୍ରଟା ଏଁ ଥିବ ପାଟଟା ସେଇଟା ଗୋଟେ ଥାଏନି ଗୋଟେ ଏ କ'ଣ ଇମୋଜିଟା ସେଇଟା ଯେତେବେଳେ ଦେଇଦେବୁ ହାତଟା ଖାଲି ରଗଡ଼ି ଗଲା ଭଳିଆ ହେଇଯିବ କ'ଣ କହିଲି ସବୁ ଜିନିଷ ଯିଏ ଯାହା କରେ ତାଙ୍କର ଗୋଟେ କିଛି ଆଚିଭମେଣ୍ଟ ଥାଏ ଆମର ଯୋଉଟା ଯୋଉ ଗ୍ରୁପ କହିଲି ମ୍ୟୁଜିକାଲି ଲଭର ଗ୍ରୁପ ସବୁ ଆମର ହ୍ୱାଟ୍ସଆପ୍ରେ ଥାଏ ହଁ ସବୁ ଅଛି ଆମର ସବୁ 100-200 ମେମ୍ବର ଏମିତି ଥିବେ
ମୁଁ କ'ଣ କରେ ଯଦି ତୋର ପକେଇଦେବି ଗୋଟେ ଭିଡ଼ିଓ ହ୍ୱାଟ୍ସଅପରେ ଯେତେବେଳେ ଡାଇରେକ୍ଟ ସେ ଗ୍ରୁପରେ ଆପଣଙ୍କ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଅପ ହ୍ୱାଟ୍ସଅପ ସେଥିରେ ସବୁ ଅସମ ଅସମ ଏମସୁଲ ଆସିବ ମାନେ 10-11ଟା ଅସମ ଆସିଯିବ ମାନେ ସେଇଟା ଆମର ଗୋଟେ ବହୁତ ଅଛି 10-11ଟା ମହାଜ୍ୟୋତି ଆପଣଙ୍କ ପାଇଁ ଅଛି ହଁ ମାନେ ମୁଁ ବିଶ୍ୱାସ କରିବିନି ଦିନର ମୋର ଗୋଟେ ଦୁଇଟା ଭିଡ଼ିଓ ଏମିତି ଅସମ ଅସମ ସବୁ ଲେଖନ୍ତି ସେଇଦିନ ମୋତେ ଭାରି ଖୁସି ଲାଗେ ପେଟ ପୁରିଯାଏ ମାନେ ଆପଣଙ୍କ ଖାଇବାକୁ ଇଚ୍ଛା ହେବନି ଆପଣ ବାଦାମ କହୁଛନ୍ତି ଖାଇବାକୁ କିଛି ଇଚ୍ଛା ହେବନି ମୁଁ ଚାହୁଁଛି ବାଦାମ ଆପଣଙ୍କୁ ବାଡ଼ି ମୁହଁରେ ଏବେ ବେଜ ନାଇଁ ବର୍ତ୍ତମାନ ତ ଆପଣ ଫେମସ ହେଇଯିବେଣି ଗାର୍ଲଫ୍ରେଣ୍ଡ ପଳେଇ ଆସିବେଣି ପାଖକୁ ନା ଆସିନି ଧୀରେ ଧୀରେ ଫେମସ ହେଲେ ଆସିବ ଆପଣ ସେ ପର୍ସନାଲ କ୍ୱେଶ୍ଚନ ପଚାରନ୍ତୁ ନେକ୍ସଟ କ୍ୱେଶ୍ଚନ ପଚାରନ୍ତୁ ଯଦି ଆପଣ ଡାକ୍ତରୀ ପାଠକୁ ଇଏ ଗୋଟେ ପିଲାଟେ ପଢୁଛି ତାହେଲେ ସେ କ'ଣ ଡାକ୍ତର ଇଞ୍ଜିନିୟରିଂ ଯିଏ ପଢୁଛି ସେ ଇଞ୍ଜିନିୟର ହବ ଏଇ ମ୍ୟୁଜିକାଲ ର ଚୁଟି ଆମେ ଯିଏ କରୁଛି ସିଏ କ'ଣ ହବ ସେଟା ତ କ'ଣ ହବ ନାହିଁ କିନ୍ତୁ ଆମର ଯୋଉ ମ୍ୟୁଜିକାଲ ଗ୍ରୁପ ଅଛି ଆମର ସବୁ କେମିତି ଆମେ ଯୋଉ କରୁଛେ ଆମେ ସେଥିରେ ସମୟ ନଷ୍ଟ କରୁଛେ ନା ଆମକୁ ତ ପୁଣି କିଛି ଗୋଟେ ମିଳିବା ଦରକାର ତେଣୁ ଆମେ ଗୋଟେ କ'ଣ ପ୍ଲାନ୍ କରୁଛୁ ଆମର ଯେଉଁ ପୁରା ମ୍ୟୁଜିକାଲ ଗ୍ରୁପ ଅଛି ଅଲ୍ ଇଣ୍ଡିଆରେ ଆମେ କେତେବେଳେ ଦାବି ନେଇକି ଆମର ଗୋଟେ ଆନ୍ଦୋଳନ ଆରମ୍ଭ କରୁଛୁ ନେକ୍ସଟ ମାସରୁ ଦାବି ମାନେ ସରକାରଙ୍କ ପାଖରେ ଦାବି ଯେଉଁ ଥିଲେ ପ୍ରଥମେ ଥିଲେ ପୁରୁଷ ମହିଳା ଟ୍ରାନ୍ସଜେଣ୍ଡର ହଁ ବର୍ତ୍ତମାନ ଆପଣ ଗୋଟେ ନୂଆ କେହି ଜାଣିଲେ ଦେଖନ୍ତୁ ସେଥିରେ କ'ଣ ହେଉଛି ଆମର ପ୍ରଥମ ଦାବି ଅଛି ଯେମିତି ଆମର ସେକ୍ସରେ ରହୁଛି ମେଲ୍ ଫିମେଲ୍ କି ଆମର ଯୋଉଟା ରହୁଛି ଟ୍ରାନ୍ସଜେଣ୍ଡର ଆମର ଗୋଟେ ରହିବ ମ୍ୟୁଜିକାଲି ଜେଣ୍ଡର ନୂଆ ସେ ଡ୍ରପ୍ ଡାଉନ୍ରେ ଯୋଉ ଆପ୍ଲିକେସନ୍ ଦେବ ସେଠି ସବୁ ଆସିବ ଗୋଟେ ମ୍ୟୁଜିକାଲି କାରଣ ଆମେ ଗୋଟେ ସେପରେଟ୍ ସେପରେଟ୍ ଗ୍ରୁପ୍ କ'ଣ ପଢିବାରେ ସମୟ ନଷ୍ଟ କରୁନୁ ନା ଆମେ ମ୍ୟୁଜିକାଲ ନଷ୍ଟ କରୁଛୁ ତେଣୁ ସେଠି ରହିବ ଥାର୍ଡ ଆଉ ଗୋଟେ ଆମର କ'ଣ ଅଛି ଆମକୁ ସବୁ ଯୋଉ ମ୍ୟାରେଜ ଫେରେଜ ହଉଛି ଆମର ମ୍ୟୁଜିକାଲି ବାଲା ଖାଲି ମ୍ୟୁଜିକାଲି ବାଲାକୁ ମ୍ୟାରେଜ କରିବ ଅଲଗା ଆମର ସେଟା ଗୋଟେ କାଷ୍ଟ ହେଇଯିବ ମ୍ୟୁଜିକାଲି କାଷ୍ଟ ମାନେ ମୁଁ ମ୍ୟୁଜିକାଲି କରୁଛୁ ମୋ ସ୍ତ୍ରୀ ମ୍ୟୁଜିକାଲି କରିବ ହେଲେ ମିଶିକି ଚୁଟି ଆମେ କରିବା କିନ୍ତୁ ଅଲଗା ହେଲେ ଆମେ ସେମିତି କରିବିନି ଅଲଗା ହେଲେ ମ୍ୟାରେଜ୍ ହେଇପାରିବ ଆରେ କ'ଣ ଏଇଟା ସବୁ ଇଣ୍ଟରଭ୍ୟୁ କରିବା ଅଛି ନା ଏଇଟା ଜମା ମ୍ୟୁଜିକାଲି କରିକି ଲାଚ ତମେ ଦେଖିନୁ ଆମେ ଅଲାଜୁ କହିକି ଯେତେବେଳେ କରୁ ମ୍ୟୁଜିକାଲି କରିଦେବୁ ଡ୍ରେସ୍ ଚେଞ୍ଜ ହେଇଯିବ ମ୍ୟୁଜିକାଲି ଡ୍ରେସ୍ ଚେଞ୍ଜ ହେବ କି ନା ଡ୍ରେସ୍ ରହିବନି ସେଟା ବେଜିତ କରୁଛ ଏଇଟା କାଟିଦେବୁ ରେ ଆଚ୍ଛା ଯାହା ତ ଆପଣ ଚୁଟି ଆମେ କରୁଛନ୍ତି ମାନେ ହଁ ବୁଝୁଛନ୍ତି ଆପଣ ମୁଁ ଏବେ ରିସେଣ୍ଟଲି ଶୁଣିଲି ଯେଉଁମାନେ ମ୍ୟୁଜିକାଲି କରୁଛନ୍ତି ତାଙ୍କୁ ଗୋଟେ ମେଣ୍ଟାଲି ରୋଗ ହେଉଛି ନା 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 ସେଇଟା ଆପଣ ଭୁଲ ଶୁଣୁଛନ୍ତି ମାନେ ସେଇଟା ଆକ୍ଚୁଆଲି କ'ଣ କହିଲେ ଆକ୍ଚୁଆଲି ଯେଉଁମାନେ ଭଲ ଲୋକ ସେମାନେ ମ୍ୟୁଜିକାଲରେ ଏତେ ସମୟ ନଷ୍ଟ କରୁନାହାନ୍ତି ବା ଯିଏ କରୁଛି ଗୋଟେ ଦୁଇଟା ଏମିତି ଖୁସିରେ ଫନ୍ ପାଇଁ କରୁଛନ୍ତି କିନ୍ତୁ ଯେଉଁମାନେ ଆକ୍ଚୁଆଲି ପାଗଳ ହେଇଯାଇଛନ୍ତି ସେଇମାନେ 8-10 ଘଣ୍ଟା ଜୀବନରେ ପୁରା ନଷ୍ଟ କରୁଛନ୍ତି ମାନେ ଆସିକି ଏଠି ମ୍ୟୁଜିକାଲି କରିବ ମ୍ୟୁଜିକାଲି ଏମିତି କରି ଧରିକି ମ୍ୟୁଜିକାଲି ଏ ମ୍ୟୁଜିକାଲି ଦେଖିନାହାନ୍ତି ମ୍ୟୁଜିକାଲ କେମିତି କରୁଛନ୍ତି ଏ ଆଡ଼ିଗା ମ୍ୟୁଜିକାଲ ଏ ମ୍ୟୁଜିକାଲ ଏଇଠି ମ୍ୟୁଜିକାଲ ଦେଖ ଏଇ ମ୍ୟୁଜିକାଲ ଏଇ ମୋଦି ଡାକିଲେ ମୋଦି ଡାକିଲେ ଆଗ୍ରା ଟିକେ